ସମସ୍ତେ ଦେଖନ୍ତୁ ମାଙ୍କଡ଼ଟା ପାଗଳା ହେଇଯାଇଛି। ଆମ ଲୁଙ୍ଗିଟା ଟଙ୍ଗା ହେଇଥିଲା ବାହାର ପଟରୁ ତାକୁ ଛିଡ଼େଇ ପକେଇଛି। ଦେଖୁଛନ୍ତି କେମିତି ହେଉଛି। କାଚ ଦିଆ ହେଇଛି ତ ସେ ଭାବୁଛି ୟା ଭିତରେ ଆଉ ଗୋଟେ ମାଙ୍କଡ଼ ଅଛି। ତା ନିଜକୁ ଦେଖିକି ଭାବୁଛି ଗୋଟେ ମାଙ୍କଡ଼ ଅଛି, ସେଥିପାଇଁ ଲୁଙ୍ଗିଟାକୁ ଚିରି ପକେଇଛି। କେମିତି ଦାନ୍ତ କଡ଼ କଡ଼ କରୁଛି, ଖେନ୍ତଉଛି ଦେଖ। ଏଇ ମାଙ୍କଡ଼, ଏ ମାଙ୍କଡ଼, ୟା ଭିତରେ କେହି ନାହାନ୍ତି। ଏଇ ମାଙ୍କଡ଼ ପଳେଇଲା, ଏଠି ଆସିକି ଅନଉଛି।